ମାନସ ମାନସ ଆଣିଥିଲେ ମାଛ ଦେଇ ଦେଇ ପଳେଇଲି। ଇଏ ଆସିଗଲା ମାଛ, ଚୁନା ମାଛ। ମାନସ ଆଣିଥିଲେ ଚୁନା ମାଛ। ସେଜି ମ୍ୟାଡ଼ାମ ଅନେଇବ କଂସା ଆଣ, କଂସା ଆଣ। ଆଗେ ମାଛଟାକୁ ଇଏ କର, ଫିଟିଲା ଖାଉ ଆସି ଥାଳି ବାହାର କରୁନ, ଥାଳି ବାହାର କର। ବଢ଼ିଆ ହେଇଛି, ବହୁତ ହେଇଯିବ। ଦୁଇ ଜଣ ଖାଇକିନି ପୁରା ଭସେଇଦେବ ଆଉ। ଚୁନା ମାଛ କାଇସ ମିଳିବା ବହୁତ କଷ୍ଟ ନାହିଁ, ଆଜିକାଲି ଚୁନା ମାଛ ମିଳୁଛି କିଲୋ ବା 200 ଟଙ୍କା। ହଁ ପେନୁ ବସିଗଲେ, ବସିଗଲେ ବାଛିବାରେ ଏତେ କେତେ ସମୟ ବାଛିବ? ଘଣ୍ଟେ ଲାଗିବ ଏତିକି ବାଛିବା ପାଇଁ। ମୁଁ ଯଦି ହାତ ଦେଇ 5 ମିନିଟ୍ରେ ବାଛି ଦେବି, ସିଏ ସବୁ କିଛି ଦରକାର ନାହିଁ। କାତି ଛଡ଼ଉଛ ଖାଲି ତା ଗାଲି ଚିପ, ମାନେ ଯେଉଁ କେଉଁଟା କହିଲ, ହଁ ସେଇଟା ସେଇଟାକୁ ଚିପିକିନି ବାହାର କର, ବାସ ସରିଲା। ଏତେ ନା ଚୋପା ହେବା କିଛି ଛଡ଼ା। ଓକେ ଚୋପାଟା କ'ଣ କରିବ ଜାଣିଛ, ଧୋଇଲା ବେଳେ ମଳିଦେବ ହେଲା, ସେ ବାହାରିଯିବ, ବୁଝିପାରୁଛ? ସୁଚି ମ୍ୟାଡ଼ାମ ତମକୁ ଚୁନା ମାଛ ବାଛି ଆସିନା, ଆଜି ହବ ଚୁନା ମାଛକୁ ପୋଟଲ ତରକାରୀ। ସକାଳେ ହେଇଥିଲା ଆମର ଶାଗ, ଶାଗ ବି ହେଇଯିବ ଶାଗ ପାଇଁ, କୋଡ଼ିଏରେ ଶାଗ, ଶାଗ ଟିକେ ଖାଇଦେବା। ଶାଗ ଖାଇବା, ଶାଗ ଖାଇବା, ଶାଗ ଖାଇବା, ଏକା ତ ଜାମୁଦରେ ଆଣି ଖାଇବା। ଲୁଣିଆ କରିଦେଇଛ ବୁଝ, ଲୁଣିଆ କରିଦେଇଛ ପୁରା। ଇଷ୍ଟ କରନି ବିଲ।
ନାମ ପାଇଲ ମତେ ଗୋଟେ ପାଟି ଦବ ଆଜି କ'ଣ ପାଟି ଦବ ନା ନା ଥମ୍ସ ଅପ୍ ଗୋଟେ ଦବ ଥମ୍ସ ଅପ୍ ଥମ୍ସ ଅପ୍ ଗୋଟେ ଗୋଟେ ଏଡ଼େ ଶସ୍ତା ହଉ ବାହାର ଫପଡ଼ା ହବ ଆଉ ଆମର ବାଇକ୍ ଥୁଆ ହେଇଛି ଏଇଟା ହେଲା ଅଜା ମଶାରଙ୍କ ଗାଡ଼ି ଏଇଟା ମୋର ଆଉ ସାଇକେଲଟା ବି ମୋର ଗ୍ୟାସ୍ ଖରା ଜୋର ହେଉଛି ନଉଛି ଫପଡ଼ାଇବା ପାଇଁ ଆଉ ଯାଉଛି ମୁଁ ଖରାରେ ଆଖି ବନ୍ଦ ହେଇଯାଉଛି ଏବେ ଯିବା ଆଗକୁ ଫପାଡ଼ି ଦେଇ ସେଇଠି ପଡ଼ୁଛି ଆମର ଅଳିଆ ସବୁ କଲୋନୀ ଟିକେ ଏଇ ସୁବିଧା ଟିକେ ଅସୁବିଧା ଅଛି ଅଳିଆଟା ଆମର ଏଇଠି ପଡ଼ୁଛି ଗ୍ୟାସ୍ ଆମର ହେଇଗଲା ମାଛ ଧୁଆ ଧୁଇ ଏବେ ହବ ମାଛ ଭଜା ମ୍ୟାଡ଼ାମ୍ ମାଛ ଭଜା କେତେବେଳେ ହବ ଜଲ୍ଦି ଜଲ୍ଦି ମାଛ ଭଜା କର ଜଲ୍ଦି ଜଲ୍ଦି ତମେ ମାଛ ଟିକେ ତ ଭାଜିଦେବ ମୁଁ ନହେଲେ ଚୁନା କରିଦେବି ଆଉ ମୁଁ ଭାଜିବି ଓକେ ୱାଓ କଂସାରେ କଂସା ହିଁ ଆମର ହେଇଗଲା ଚୁନା ମାଛ ନାଇଁ ପଟିକି ପୋଖରୀ ଭିତରକୁ ମାଛ ଯାହା ମିଳିଲା ସେଟା ଉଠାଉନ ପାଣିଟା ଆଗେ କ୍ଲିଅର କର ଓହୋ ପାଣିଟା ଆଗେ ଭାଇ କ୍ଲିଅର କରିବା କଥା ପାଣିଟା ତା ଭିତରେ ଯାଉନି କ'ଣ କିଛି ଅଳିଆ ନାହିଁ ମାଛ ଉଠାଉଛନ୍ତି ଏଇଟା ବଢ଼ିଆ ଗ୍ୟାସ୍ ଡି ଏସ୍ ଏଲ୍ ଆର୍ ଦେଖ ଏମିତି ପଡ଼ିଛି ଅନ୍ ଅଛି ନା ଅଫ୍ ଅଛି ଅଫ୍ ଅଛି ଆଉ ଏମିତି ଯିବି ଏଖା ମାଛ ଭଜା ହବ ମାଛ ଭଜା ହବ ହଳଦୀ ଲୁଣ ଗୋଳା ହେଇଗଲା ମାଛ ଏବେ ସେଠି ମ୍ୟାଡ଼ାମ୍ କ'ଣ କରୁଛ ସରିଗଲା ନା ନା ଏଇ କଡ଼ି ଭଲ ହବ ଏଇ କଡ଼ି ଭଲ ହବ ହଁ ମାଛ ପକେଇବା ଏଇଟାକୁ ଏତିକି ନେବା ଫାଷ୍ଟ ନା ସେ ଥାଉ ଏ ମାଛ ବଢ଼ିବ ଭାଇ ଯାଇକି କେତେ ଧର ଛିଡ଼ି ପିଡ଼ି ରଖିବ ପୁରା ଧୂଆଁ ଧୂଆଁ ହେଇଗଲା ସେଇ ସେଇଥର ହବ ଏଇଟା ଗ୍ୟାସ୍ ମାଛ ଆମର ଗୋଟେ ପରସ୍ତ ହେଇଗଲା ସୁଚି ତାଙ୍କର ଲାଗିଛନ୍ତି ଏଇଟା କ୍ଲିନ୍ କରିବା ପାଇଁ ଏଇଟା ଆକ୍ଚୁଆଲି ପୁରା ଜାମ୍ କେମିତି ହେଇଗଲା ଜାଣିହେବ ପ୍ଲାସ୍ଟା ନାହିଁ ପ୍ଲାସ୍ ଅଫିସ୍ ନେଇଯାଇଥିଲି ଏବେ ଏଇଟା ଧରିବା ପଡ଼ିବ ଉପରେ ବୁଲି ଯାଉଛି ରୁହ ମୁଁ ଗୋଟେ ମାଛ ଭାଜି ସାରେ ଗ୍ୟାସ୍ ଚୁନା ମାଛକୁ ଏମିତି ଭାଜିବେ
କିଛି ଭାଙ୍ଗିବନି କିଛି ହେବନି। ଆଗେ ଟିକେ ଗ୍ୟାସ୍ ଅଧିକା ଦେଇଦେବେ, ତା'ର ଟାଣପଣ ଆଣିଲା ପରେ ନଉଟେଇବେ। ଇଏ ହେଇଗଲା ରେଡ଼ି, ଗୋଟେ ଛାଞ୍ଚ ରେଡ଼ି, ଆଉ ଗୋଟେ ଛାଞ୍ଚ ପଡ଼ିଛି, ଆଉ ଏଠି ଅଳପ ଅଛି। ସୁଚି ମ୍ୟାଡ଼ାମ୍ ସେତେବେଳେ ଲାଗିଛନ୍ତି। ଗ୍ୟାସ୍ ଦେଖ, ଇଏ ମାଛ ଟିକେ ଟିକେ ଭାଙ୍ଗିଛି, କାହିଁକି ଫାଷ୍ଟ କଢ଼େଇ କମ୍ ତା ଦେଇଥିଲା, ପକେଇ ଦେଇଥିଲି ଭାଙ୍ଗି ଯାଇଥିଲା। ଇଏ ମାଛ ଦେଖ ପୁରା ଗୋଟା ଗୋଟା ଅଛି। ଗ୍ୟାସ୍ ଇଏ ମାଛ ବି ରେଡ଼ି ହେଇଗଲା। ଆକୁ କାହିଁ ବାହାର କରିବା, ଆକୁ କେମିତି ବାହାର କରିବା, ସେମ୍ ପ୍ରୋସେସ୍, ସେମ୍ ପ୍ରୋସେସ୍ ବୋଲେ ତ ରହିଲା। ଏଇଟା ଗୋଟେ ଟାଣିଦେବା, ଗୋଟେ ହାତରେ ବି କାମ ହେଇପାରିବ। ବାସ୍ ଦେଖିବା ଫପାଡ଼ିଆ ଦେଖି ପାରୁଛନ୍ତି ତ, ଏମିତି କାଲେ ଏଠି ଏମିତି କଲେ ଏକା ହାତରେ ଦରକାର ପଡ଼ିଲା ସବୁ ବାହାରିଯିବ। ବାସ୍ ଇଏ ମାଛ ପଡ଼ିଗଲା, ପଛ ହେଇଗଲା ଖାଲି, ଇଏ ରହିଗଲା ଆମର ଦୁଇ ବାହାରେ ଯେଉଁ ପଡ଼ିଥିଲା ମାଛ ସେ ଟୋଟାଲି ଏଇଟା ହେଇଗଲା। ପରେ ଆମେ ଖାଇବୁ। ସୁଚି ମ୍ୟାଡ଼ାମ୍ ଏଇଠି ବସିଛନ୍ତି, କୁଆଡ଼େ ଗଲେ ସୁଚି ମ୍ୟାଡ଼ାମ୍, ସୁଚି ମ୍ୟାଡ଼ାମ୍ ତମ ନାଁ। ଗାଇସ୍ ଆମର ଇଏ ହେଇଗଲା ମାଛ ଭଜା ସରିଗଲା, ଟିକେ କୁହିଲାଣି କାହିଁକିନା ମୁଁ ଟିକେ କଡ଼କ ଭଜା କରୁଛି। ନରମ ଭଜା ହେଲେ ଚୁନା ଭଲ ଲାଗେ ନା, କଡ଼ା ଟାଣ ଟାଣ ଯଦି ଲାଗେ ଭଲ ଲାଗେ। ଗ୍ୟାସ୍ ସବୁ ମାଛ ଭଜା ସରିଲା, ଏବେ ହେଇଗଲା ଇଏ ଆମର କମ୍ପ୍ଲିଟ୍। ସବୁ ଆଣି କଢ଼େଇରେ ଉଜାରି ଦେଲି, ଆଉ କିଛି ନାହିଁ।